ଗତକାଲି ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଜୟନ୍ତୀ ବାଲିଆପାଳ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବାଲିଆପାଳ ବ୍ଲକ ପରିସରରେ ଥିବା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଭାରତମାତାର ସ୍ଲୋଗାନ ଦେଇ ବ୍ଲକ ପରିସରକୁ ସ୍ୱଚ୍ଛ ଭାରତ ଅଭିଯାନରେ ସଫାଇ କରିଥିଲେ ଅରବିନ୍ଦ ବେହେରା ଅଜୟ ସାହୁ ଆଦିତ୍ୟ ବାଗ ନାରାୟଣ ପଣ୍ଡା ଗୌରବ ଅଣ୍ଡିଆ ମନୋଜ ସିଂ କ୍ଷିତିଶ ଜେନା ଲକ୍ଷ୍ମୀଧର ପ୍ରଧାନ ଜଗନ୍ନାଥ ଗିରି ସଞ୍ଜୟ ପଇଡ଼ା ସୌରମାଧବ ଦାସ ନୀଳକଣ୍ଠ ଜେନା ଅନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଥିଲେ ଆପଣଙ୍କର ପରିଚୟ ଅଦ୍ୱୈତ ବାଗ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ପ୍ରୋଗ୍ରାମଟା କ'ଣ ପାଇଁ ହେଇଛି ଏର ଉଦ୍ଦେଶ୍ୟ କ'ଣ ଆଜି ଭାରତ ବର୍ଷ ପାଇଁ ଗୋଟେ ପବିତ୍ର ଦିନ ଅକ୍ଟୋବର 2 ତାରିଖ ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏ ଦିନଠାରୁ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛ ଭାରତ ଅଭିଯାନ ଭାରତୀୟ ଜନତା ପାର୍ଟି ଆଜି ଦିନଠାରୁ ଆରମ୍ଭ କଲା ସେ ଏ ପରିପ୍ରେକ୍ଷୀରେ ଆମେମାନେ ଆଜି ଭାରତୀୟ ଜନତା ପାର୍ଟିର ବାଲିଆପାଳ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ବାଲିଆପାଳ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ବାଲିଆପାଳ ବ୍ଲକ ପରିସରକୁ ଆଜି ସଫା କଲୁ ଏବଂ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ମାତ୍ର ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନ ଯାଇ ପ୍ରତ୍ୟେକ ଅଞ୍ଚଳକୁ ସଫା କରିବେ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ଜଣେ ଯୋଦ୍ଧା ହିସାବରେ ନରେନ୍ଦ୍ର ଭାଇ ମୋଦିଙ୍କର ଆହ୍ୱାନକୁ ସଫଳ କରିବେ ଏବଂ ଜନସଚେତନତା ମଧ୍ୟ ସୃଷ୍ଟି କରିବେ ଏ ବାର୍ତ୍ତା ଦେବେ ପ୍ରତ୍ୟେକ ଜନତାଙ୍କ ପାଖରେ ଭାରତବାସୀଙ୍କ ପାଖରେ ଏବଂ ସମସ୍ତଙ୍କୁ ସ୍ୱଚ୍ଛତା ଆଡ଼କୁ ଗୋଟେ କଦମ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ଆକର୍ଷିତ କରିବେ ଆପଣଙ୍କର ପରିଚୟଟି ଦେବେ ଆପଣଙ୍କର ପରିଚୟ ଦେବେ ଅଜୟ କୁମାର ସାହୁ ଭାରତୀୟ ଜନତା ପାର୍ଟି ବାଲିଆପାଳ ବ୍ଲକ ଆଜି କ'ଣ ପାଇଁ ଏ ପ୍ରୋଗ୍ରାମଟି ହେଇଛି ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି ଏହି ପରିପ୍ରେକ୍ଷୀରେ ଭାରତବର୍ଷର ଆମର ଯେଉଁ ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଆଜିଠାରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ ତେଣୁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି ଯେଉଁ ଯେଉଁ ଜାଗାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ସେ ଜାଗାମାନଙ୍କରେ ସବୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଆଜି ବ୍ଲକ ପରିସରରେ ପୁରା ସଫେଇ କଲୁ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଜି ସମସ୍ତେ ସଫଳତା କଲୁ ତେଣୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ବିଭିନ୍ନ ସମୟରେ କରାଯାଉଛି କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛତା ଦିବସ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆମେ ବ୍ଲକ ପରିସରରେ ସବୁ ସଫେଇ କାର୍ଯ୍ୟକ୍ରମ କରିଛୁ ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ ସିଏଫ୍ଆଇ ସମାଚାର